ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋବାଇଲ ଟିଭିର ଗୁମର କଥାରେ ମୁଁ ଅଭିଜିତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ପାଖରେ ଏମିତି ଜଣେ କଳାକାର ଅଛନ୍ତି ଯିଏ କଳାକୁ ଭଲ ପାଇବା ତ ସାମାନ୍ୟ କଥା, ଜଣେ କଳାକାର ପାଇଁ ସିଏ ପାଗଳ ହୋଇଯାଇଛନ୍ତି। ସେ କେହି ନୁହନ୍ତି, ଆମ ପାଖରେ ଅଛନ୍ତି କୁନି ରାଇମନ, ଛୋଟ ରାଇମନ କହିପାରନ୍ତି ଆପଣମାନେ। ଆଜି ଆମ ଷ୍ଟୁଡ଼ିଓରେ ସେ ଆମର ଗୁମର କଥାର ଅତିଥି। ଆସନ୍ତୁ ଆମେ କଥା ହେବା ସେଇ କୁନି ରାଇମନଙ୍କ ସହିତ। ନମସ୍କାର। ନମସ୍କାର। ଆଚ୍ଛା, ଆପଣଙ୍କ ଭଲ ନାଁଟି କ'ଣ ଆମେ ଜାଣିପାରୁ କି? ରାଇଦାଦା। ଠିକ ଅଛି, ଆପଣଙ୍କୁ ମଧ୍ୟ ସେଇ ରାଇଦାଦା ଡାକିବି ଯାହା ଆପଣ ଭାବୁଛନ୍ତି ଆପଣ ରାଇମନ ବୋଲି। ଠିକ ଅଛି ରାଇଦାଦା, ଆପଣ ଏମିତି ସବୁବେଳେ ରାଇମନ ରାଇମନ ନିଜକୁ କାହିଁକି ଭାବୁ? ଯୋଉ ଫିଲ୍ମ ଜଗତର ସେଇ ସୁନାମଧନ୍ୟ କଳାକାର ରାଇମନ ବୋଲି ଆପଣ ନିଜକୁ ଭାବନ୍ତି, କଣ ପାଇଁ? ଆପଣଙ୍କର ଡାଉଟ ହଉଛି ବୋଧେ ମୁଁ ରାଇମନ ନାଇଁ? ନାଇଁ ଶୁଣନ୍ତୁ, ଆପଣ ଆପଣଙ୍କ କଥାରୁ ଜାଣି ସାରିଲେଣି ଆପଣ ମୋତେ ଡାଉଟ କରୁଛନ୍ତି। ଆପଣଙ୍କୁ ପ୍ରଶ୍ନ, ଆପଣଙ୍କର ପ୍ରଥମ ଫିଲ୍ମର ନାଁ କ'ଣ? ପ୍ରଥମ ଫିଲ୍ମ ମାନେ ମୋର? ଆଜ୍ଞା, ଆପଣଙ୍କର ପ୍ରଥମ ଫିଲ୍ମର ନାଁ କ'ଣ ଥିଲା? ମୁଁ ତ ଏଯାଏଁ ଫିଲ୍ମ କରିନି। ଆପଣ କେମିତି କହୁଛନ୍ତି ଆପଣ ରାଇମନ ବୋଲି? କହିବା କ'ଣ ମନ, ଫିଲ୍ମ କରିନି ବୋଲି ନିଜକୁ ରାଇମନ କହିପାରିବିନି? ଏଟା କ'ଣ ଶାସ୍ତ୍ରରେ ଲେଖା ଅଛି? ଆପଣ କଣ ନିଜକୁ ରାଇମନ ବୋଲି କହୁଛନ୍ତି କିନ୍ତୁ ଆପଣ ଫିଲ୍ମ କରିନାହାନ୍ତି? କଣ ଆପଣଙ୍କର କିଛି ଫିଲ୍ମ ଆସୁଛି ଏମିତି କିଛି? ଏବେ ଗୋଟେ ଆସିବାର ଅଛି, ସେ ଫିଲ୍ମରେ ମୁଁ ହିଁ ଭିଲିୟନ କରୁଛି। ବହୁତ ଶୀଘ୍ର ସେ ଫିଲ୍ମ ଆସିବ, ସମସ୍ତଙ୍କୁ ହଲଚଲ କରିବ। ଆଜ୍ଞା, ସେ ଫିଲ୍ମର ନାଁଟି କଣ ଅଛି? ସେଇଟା ମୁଁ କହିପାରିବିନି କାହିଁକିନା ମୋତେ ଯାଇ ଜଣେଇନା। ଆଚ୍ଛା ଠିକ ଅଛି, ଆପଣ ତ ମାନସିକ ରୋଗୀ ଭଳି ଜଣାପଡ଼ୁଛନ୍ତି, ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି ଆପଣଙ୍କ ଗାଁରୁ? ଯଦି ତାଙ୍କ ସହିତ ଆମେ ଟିକେ ପରିଚୟ ହେଇଯିବା। ମୋ ସାଙ୍ଗ ଆସିଛି। ଠିକ ଅଛି, ତାଙ୍କ ସାଙ୍ଗଙ୍କୁ ଆମେ ଅନୁରୋଧ କରୁଛୁ ସେ ଟିକେ ଆମ ଷ୍ଟୁଡ଼ିଓ ଭିତରକୁ ଆସନ୍ତୁ, ଏବଂ ତାଙ୍କର ଯୋଉ ବନ୍ଧୁ କୁନି ରାଇମନ ରାଇଦାଦା ତାଙ୍କ ବିଷୟରେ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ। ଆଚ୍ଛା ଭାଇ, ଆପଣଙ୍କ ନାଁଟି? ନମସ୍କାର। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟି? ମୋ ନାଁ ଆଜ୍ଞା ପାଇବା। ଆଚ୍ଛା ପ୍ରାଣକୃଷ୍ଣ, ଆମେ ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ପଚାରିବା ପାଇଁ ଚାହୁଁଛୁ। ଏମିତି ନିଜକୁ ରାଇମନ ରୂପରେ ସଜେଇ ରାଇମନ ବୋଲି ଭାବୁଛନ୍ତି କ'ଣ ପାଇଁ? ଆଜ୍ଞା କ'ଣ କହିବି, ସେ ତ ବେଳୁରୁ ସେଇଆ, ମାନେ ସବୁବେଳେ ସିଏ ତାର ରାଇମନ ରାଇମନ ହଉଛି, ଖାଇଲା ବେଳେ ରାଇମନ, ପିଲା ବେଳେ ରାଇମନ, ଶୋଇଲା ବେଳେ ରାଇମନ, ତା ଲିପ୍ ତା ସ୍ତ୍ରୀ ରେପ କରିଦେଲା। ତତେ କଣ ଏଇଠି ପାଇଁ ଡାକିକି ଆଣିଥିଲି? ମତେ ପାଗଳ କହିବୁ? ରୁହନ୍ତୁ ବସନ୍ତୁ, କାହାକୁ କହୁଛ? ମତେ ଏଇଆ କହିବାକୁ ତ ଜୀବ ଧରିଲନି। ଶୁଣନ୍ତୁ, ଏତେ ବର୍ଷ ତପସ୍ୟା ମତେ ସେ ପାଗଳ କହି ଚାଲିଗଲା। ମୋ ଭୟଙ୍କର ରୂପ ଦେଖିନା? ଯଦି ଥରେ ମୁଁ ଭୟଙ୍କର ରୂପ ଦେଖିବି ନା? ଭୁଲ କାହାକୁ ଭାବୁଛ? ରାଇଦାଦାକୁ। ଠିକ ଅଛି ରାଇଦାଦା, ଆମେ ଆପଣଙ୍କ ପାଖକୁ ପୁଣି ଗୋଟେ ପ୍ରଶ୍ନ ନେଇ ଯାଉଛୁ। ଆପଣ ଜୀବନ କାଳ ଭିତରେ କେତେ ଜାଗା ଡ୍ରାମା କରିଛନ୍ତି? ଏ କ୍ୟାମେରା ଠିକ ଚାଲିଛି ନା? ନିଶ୍ଚିତ ଚାଲିଛି, ଆପଣଙ୍କର ତ ତା ବିଷୟରେ ଅଧିକ ଅଭିଜ୍ଞତା ଅଛି କି କ୍ୟାମେରା କେମିତି ଚାଲିଛି, କ୍ୟାମେରାରେ ଆପଣ ସୁଟ୍ ହଉଛନ୍ତି। କୁହନ୍ତୁ ଆପଣ କେତେ ଥର ଡ୍ରାମା କରିଛନ୍ତି?
मोर डाउट होची कैमरा प्रति कहीं ना मो जीवन ले फर्स्ट टाइम स्टूडियो गई ठीक अच्छे आपण ताहाले छोटो रायमन आपण रायमन नुहंती रायमन तो बहुत थर आछ छोटो गागु कहउजंदी ଛୋଟ ରାଇମନ୍ କେମିତି ଆପଣ ନିଜେ କହିବେ ଠିକ ଅଛି ଆପଣ ରାଇଦାଦା ବସନ୍ତୁ ଆଜିର ଗୋପାଳ ଟିଭିରେ ଆମେ ଏମିତି ଜଣେ ବନ୍ଧୁଙ୍କୁ ନିମନ୍ତ୍ରଣ କରିଥିଲୁ ଷ୍ଟୁଡ଼ିଓକୁ ସେ ଜଣେ ମାନସିକ ରୋଗୀ ସେ ନିଜକୁ ରାଇମନ୍ ବୋଲି ଭାବନ୍ତି ଆଉ ରାଇମନ୍ର ପରିଚୟ ନେଇ ଗାଁ ଗହଳି ସହରରେ ମଧ୍ୟ ବୁଲନ୍ତି ଆଉ ରାଇମନ୍ଙ୍କର ସ୍ୱରରେ ସେ ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତି କ୍ଷମା କରିବେ ଦର୍ଶକ ବନ୍ଧୁ ଏମିତି ଜଣେ ବ୍ୟକ୍ତିଙ୍କୁ ଆମେ ଆଣିଥିଲୁ ଆଜି ଆଉ ଆପଣଙ୍କ ମନୋରଞ୍ଜନ ପାଇଁ ଗୋପାଳ ଟିଭିର ଗୁମର କଥାରେ ଆଜି ତ ସମୟ ହେଇଯାଇଛି ଆମେ ଆପଣଙ୍କୁ ପୁଣି ଦେଖା ହେବୁ ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ନମସ୍କାର ବିଦାୟ ମାନେ ନମସ୍କାର କ'ଣ କହୁଛନ୍ତି ଆମର ଶୋ ଖତମ ହେଇଗଲାଣି ଆଜ୍ଞା ଆମେ ଏବେ ଯିବା ମୁଣ୍ଡ କାମ କରୁନି କି ଚକିକି ଅଣିଛ ଟିକେ ନଗରୁ କିଛି କହିଛି ପଳେଇବି ରହିବି ପୁରା ରାତି ସାରା ମୋର ରେକର୍ଡିଂ ହବ କିଛି ଶୁଣିବିନି ଶୁଣନ୍ତୁ ଆପଣ ମାନେ ମାନସିକ ରୋଗୀ ଆମେ ଆଣିଥିଲୁ ଏଠିକି ମାନେ ପାଗଳ ଆପଣ ମନୋରଞ୍ଜନ ପାଇଁ ଆଣିଥିଲୁ ତମର ସମୟ ହେଇଗଲାଣି ଦେଖନ୍ତୁ ସମୟ ହେଲାଣି ମୋର ବି ଯିବାର ଅଛି ବହୁତ କାମ ଅଛି ଲେଟ୍ ନାଇଟ୍ ହେଲାଣି ତମ ବେଳ ବୋଧେ ଖରାପ ପଡିଛି ସରକାର କରିଦେବି ତମେ ଜାଣିନ କାହା ସହିତ କଥା ହଉଛ ରାମକୃଷ୍ଣ ଭାଇ ଟିକେ ଆସିବେ ଆପଣ ନେବେ ଶୁଣିବିନି ଟିକେ ରହିବ କି ଆଜ୍ଞା ଟିକେ ଶୁଣ ସାର ନେଲ ଭାଇ ତମେ କହିଥିଲ ବୋଲି ଆମେ ତାଙ୍କୁ ଚାନ୍ସ ଦେଇଦେବୁ ତ ହାତ କାଟିଦେବି ଟିକେ ଶୁଣ ଗୁଣ୍ଡି ଟିକେ ଖାଇ ସାରିଲା ପରେ ଗୁଣ୍ଡି ବି ଖାଆନ୍ତି ପାଗଳ ଯଦି ଆପଣ ମାନଙ୍କୁ ଆମ ମୋବାଇଲ ଟିଭିର ସବୁ ସିରିଜ କମେଡି ସିରିଜ ଭଲ ଲାଗୁଛି ତାହେଲେ ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କମେଣ୍ଟ କରନ୍ତୁ ଲାଇକ୍ ବି କରନ୍ତୁ ସେୟାର ବି କରନ୍ତୁ ସେଇଟା ଯଦି ନ କରିବ ଏଇ ଅନାନି ତମ ମୋବାଇଲରୁ ଜିଓ ସିମ୍ ଭର କରି ଖାଇଦେବି